ଇରେ ବାବା 1 2 3 4 5 ମୋ ବାଳ ସେଇ ବରାବର ଏ ସବୁ ऐसे कुछ ज्यादा नहीं हो गया ये? ଜାଦା ନା ଫିଦା ଓଡିଆ ପ୍ଲେୟାର ପଛରେ ସବୁ ଝିଅ अबे साले ଇଏ ପସନ୍ଦ ନୁହଁ ହଟା ତାକୁ ଇଏ ବି ପସନ୍ଦ ନୁହଁ ଆକୁ ବି ହଟା ଏମିତି ଚୁଟକି ମାରିକି ଚେଞ୍ଜ କରେ ସାର୍ଟ ପ୍ୟାଣ୍ଟ ସପିଂ ମଲ୍ ରେ ସାର୍ଟ କିଣିବା ବାହାନାରେ ହଁ ଝିଅ ବି ମୁଁ ଚୁଟକି ମାରିକି ଏମିତି ଚେଞ୍ଜ କରିଦେବି କିନ୍ତୁ ମିଳିବା ଦରକାର अबे साले ହଁ ସିଏ ଅଲଗା କଥା ମୁଁ ଗୋଟେ ଜନ୍ମରୁ ରାଣ୍ଡୁଆ ଆଉ ଗୋଟେ ପରମ ଭାଣ୍ଡୁଆ ଆଉ ଗୋଟେ ଡାଇଲଗ ଶୁଣିଥିବ ଗାଣ୍ଡ ଫଟେ ତ ଫଟେ पर ନବା ବି ନା ଘଟେ ମୁଁ ଟିକେ ସେଇଭଳିଆ ପିଲାଟା क्या बात कर ଘରେ ପଛକ ଲଙ୍କା ଲୁଣ କିଣିବାକୁ ପଇସା ନଥାଉ ମୋର ଭାଇ ଡେଲି ଚିକେନ ବିରିୟାନୀ ମଟନ ୟୁଟ୍ୟୁବ ରେ ଦେଖେଇ ଟ୍ୟାଲେଣ୍ଟ ତ ମୋ କତିରେ ଅଛି ସେଇଆକୁ ଦେଖିକି ଦି କଂସା ପଖାଳ ବାଡେଇ ଦେଇ ଦେଖ ମୁଁ ଓଡିଆ ମୋ ପାଇଁ ମୋ ପଖାଳ ବହୁତ ବଢିଆ बात तो सही है କିନ୍ତୁ ଯେପର୍ଯ୍ୟନ୍ତ ମୋ ପାଖରେ ପଇସା ନାହିଁ ପଇସା ଥିଲେ ତ ଚିକେନ ମଟନ ଆଉ ଇଏ ପଖାଳକୁ କିଏ ପଚାରେ साले तू ସାଲେ ମୁଁ ନୁହଁ ସାଲେ ଏନିମି ଝରକାରେ ଥାଇକି କାହା ଦିହରେ ହାତ ଲଗେଇଛି ସେ ନିଜେ ବି ଜାଣିନାହିଁ ଆବେ କିଏ ବେ ତୁ ତୋ ବୋପା ବେ ଉଦୟ ଭାଇ ବଞ୍ଚାଅ ଆବେ ନିକ୍ସ ତୁ ଟିକେ କାଠେଇ ଯା ଏବେ ଓଡିଶାର ମୁଣ୍ଡି ବ୍ୟସ୍ତ ଅଛି ଫଟେଇବାରେ ଗାଣ୍ଡି अबे साले